देवकी नंदनाय च कृष्णाय वासुदेवाय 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 देवकी नंदनाय च ସେହିପରି ଆପଣମାନେ ଯେଉଁମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି, ଭଗବାନଙ୍କ କଥା ଶ୍ରବଣ କରିକି, ଭଗବାନଙ୍କର ଲୀଳା ଦର୍ଶନ କରିକି, ଭଗବାନଙ୍କର କୀର୍ତ୍ତନରେ ଯୋଗ ଦେଇକି, ଭଗବାନଙ୍କର ଅଭିଷେକ ଦର୍ଶନ କରିକି ଭଗବାନଙ୍କ ପ୍ରତି ଆକୃଷ୍ଟ ହେବେ। ତେଣୁକରି ଆମର ଦ୍ୱିତୀୟ ଗୁଣ ହେଉଛି, ମଣିଷର ଦ୍ୱିତୀୟ ପ୍ରବୃତ୍ତି ହେଉଛି ଗୁଣଗାନ କରିବା। ଆମେ ଯାହା ସମ୍ବନ୍ଧରେ ହେଲେ ଗୋଟେ ଗୁଣଗାନ କରୁଛେ। ଆମେ ଯଦି